ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ଜରି ପାଲ ଦେଇଛି ସାହାରା। ଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଣାପଞ୍ଜରୀ ଗାଁର ପ୍ରଭାକର ଦାସ। ବାତ୍ୟା ଫୋନି ତିନି ବଖରା ମାଟି ଘରକୁ ଧୋଇନେଲା, ଏହା ପରଠୁ ଜରି ପାଲ ଟାଣି ତା ତଳେ ଆଶ୍ରୟ ନେଇଛନ୍ତି ପ୍ରଭାକର। ସେଇଠି ଖାଇବା, ସେଇଠି ଶୋଇବା, ସବୁ କିଛି। ପ୍ରଭାକରଙ୍କ ପରିବାର କହିଲେ ଦୁଇ ପୁଅ, ଗୋଟିଏ ପୁଅ ବାପାକୁ ପର କରିଦେଇଥିବା ବେଳେ ଆଉ ଗୋଟିଏ ପୁଅ ମୂଲ ମଜୁରୀ କରି ଯାହା ଆଣେ ସେଥିରେ ଉଭୟ ଚଳିଯାଆନ୍ତି। ଆର୍ଥିକ ସହାୟତା ପାଇଁ ବାରମ୍ବାର ଅଭିଯୋଗ ପରେ ଜଟଣୀ ବିଡିଓ ଓ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ଯାଏଁ ତାହା ପୂରଣ ହେଲାନି। ଜରିଗୁଡ଼ିଆ ରହୁଛି, ଏଇଥିରେ ରହୁଛି, ବର୍ଷା ଆସିଲା ଟାଇମ୍ରେ ବସୁଛୁ, ଆଉ ଶୋଇପାରୁନି, ସେ ଘର ଯାକ ସବୁ କାଦୁଅ ହେଇଯାଉଛି। ବାପ ବୁଜାକ ବସୁଛୁ ବସୁଛୁ, ସେଠୁ ସକାଳ ହେଇଯାଉଛି, ଉଠୁଛୁ ଆଉ କ'ଣ। ସରକାରଙ୍କୁ କ'ଣ ଆଉ ଅଭିଯୋଗ କଲେ କ'ଣ, ମୋ କଥା ବୁଝିବେ ଆଉ? ମୋର ତ ଆର୍ଥିକ ନାହିଁ, ଭୂମିହୀନ ଲୋକ ମୁଁ। ଆଜ୍ଞା ଗରିବ ଲୋକ, ଚଳିବାକୁ ମାଗି ଯାଇଛି କି ସେ ଚଳୁଛି ଆଉ। ଆଜ୍ଞା ପଇସା ମିଳିନି, କୋଠା ଘରେ ଥିଲା ଯାଇକି ଆମ ଗାଁରେ କୋଠା ଘରେ ରଖିଥିଲୁ ଆଉ, କ'ଣ ଆଜ୍ଞା ଘର ପାଖରେ ହେଲେ ଉପକୃତ ହେବେ ସେମାନେ ଆଉ। ବୟସ ଗଡ଼ି ଗଡ଼ି ଚାଲିଥିବା ବେଳେ ରୋଗ ମାଡ଼ି ବସିଲାଣି, ହେଲେ ଚଳିବା ପାଇଁ ପାଖରେ ପଇସା ନାହିଁ, ଦେହ ଖରାପ ହେଲେ ଔଷଧ ଖର୍ଚ୍ଚ କେଉଁଠୁ ଆଣିବେ? ସେପଟେ ଗରିବ ଅସହାୟ ପ୍ରଭାକରଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ ଜଟଣୀ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେ ତ ସମସ୍ତଙ୍କୁ ଅଭିଯୋଗ କଲେଣି, କିଛି ତ କୁଆଡ଼ୁ ସାହାଯ୍ୟ ମିଳୁନି ଆଉ। ସେମାନେ ସରକାରଙ୍କ ତରଫରୁ ନିବେଦନ ହେଇକି ତାଙ୍କର ବଖରାଟା ଘରଟା ହେଇଗଲେ ମୁଣ୍ଡ ଗୁଞ୍ଜି ପାରିକି ରହିପାରିବ, ମାଗି ଯାଇଛି ଚଳୁ ବରୁ। ବହୁତ ମାନେ ଦୟନୀୟ ଅବସ୍ଥାରେ ସେ ଚଳୁଛି, ଏଠୁ ସେଠୁ ମାଗିକିରି ଆଣିକିରି ଚଳୁଛି, ଘର ବଖରା ବି କରିପାରୁନି। ଆପଣ ତ ଦେଖୁଛନ୍ତି ଏଇଭଳିଆ ଅବସ୍ଥାରେ ସେ ଅଛି ଏଇଠି ଆଉ। ଫନି ବାତ୍ୟାରେ ସମ୍ପୂର୍ଣ୍ଣ କିଛି ନଥିଲା ଆଉ, ୟା ପିଣ୍ଡା ତା ପିଣ୍ଡା, କ୍ଲବ ଘରେ ନା ସ୍କୁଲ ଘରେ ସେ ପଞ୍ଚାୟତ ଅଫିସରେ ଏମିତିକା ଆଶ୍ରୟ ନେଇକି ରହିଥିଲା ଆଉ। ତେଣୁ ଯଦି ଆପଣ ୟା ପାଇଁ କିଛି ବିହିତ ପ୍ରତିକାର କରିପାରନ୍ତେ ତାହେଲେ ଲୋକଟି ଚଳିପାରନ୍ତେ। ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ତାହାର କେତେ ସଫଳ ରୂପାୟନ ହେଉଛି ତାହାର ବଡ଼ ଉଦାହରଣ ପ୍ରଭାକରଙ୍କ କାହାଣୀ।